ବିଜୟ ସମ୍ଭାବନାକୁ ସୁନିଶ୍ଚିତ ଭାବରେ ଦେଖୁଛି ମୁଁ। ଆଗାମୀ ଦିନ ପରିବର୍ତ୍ତନର ଦିନ ହେବ, ଆଗାମୀକାଲି ଗୋଟେ ପରିବର୍ତ୍ତନର ନୂଆ ଇତିହାସ ସୃଷ୍ଟି କରିବ ଜୟପୁର ନିର୍ବାଚନ ମଣ୍ଡଳୀରେ ବୋଲି ଭାବୁଛି, ଏବଂ ସେଇ ପରିବର୍ତ୍ତନର ଆଶାରେ ଏବଂ ବିଜୟ ସମ୍ଭାବନାରେ ମୁଁ ଦୃଢ଼ ନିଶ୍ଚିତ ଅଛି ବୋଲି ଭାବୁଛି। ସେମାନଙ୍କୁ ଲୋକ ବହୁତ ଆସ୍ଥା କରି ଭୋଟ୍ ଦେଇଥିଲେ, 15 ବର୍ଷ କାଳ, 5 ବର୍ଷ, 20 ବର୍ଷ ଦୀର୍ଘକାଳ ଭୋଟ୍ ଦେଇଥିଲେ। ବର୍ତ୍ତମାନ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଚାଲିଛି ସବୁକିଛି, ଆଉ ଲୋକମାନେ ଚାହୁଁଛନ୍ତି ଯେ ସେମାନେ ଠକାମିର ଶିକାର ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଏମାନେ ଯେଉଁ 19 ବର୍ଷ ଶାସନ କଲେ ନବୀନ ସରକାର, ତାଙ୍କର ଯେଉଁ ଅପାରଗ ଶାସନ, ତାକୁ ବିରୋଧ କରି ଲୋକ ଆଜି ଭୋଟ୍ ଦେଇଛନ୍ତି। କଂଗ୍ରେସର ଶାସନକୁ ମଧ୍ୟ ବିରୋଧ କରିକି ଲୋକ ଭୋଟ୍ ଦେଇଛନ୍ତି। ଏଠି ଦୁଇ ନେତାଙ୍କର ପ୍ରଭାବ ଶୂନ, ଏବଂ ଦୁଇ ନେତାକୁ ଲୋକେ ଦୁଇ ନେତା ଲୋକଙ୍କର ଆସ୍ଥା ଭାଜନ ହୋଇପାରିନାହାନ୍ତି ବୋଲି ମୁଁ ଭାବୁଛି। ନିଶ୍ଚିତ ଆଜି ସର୍ବଭାରତୀୟ ମହାନ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ମାଟିରେ ପାଦ ଦେଇଥିଲେ, ଏବଂ ଏହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ଥିଲା, ଏବଂ ସମସ୍ତେ ଗୋଟିଏ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ଆଜି ଭାରତୀୟ ଜନତା ପାର୍ଟିକୁ ଭୋଟ୍ ଦେଇଛନ୍ତି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ସବୁଆଡ଼େ ଯୁଆଡ଼େ ବି ମୋଦି ଯାଉଛନ୍ତି ସେ ଫ୍ୟାକ୍ଟର ତାଙ୍କର କାମ କରିଛି, ଏବଂ ଏହା ଏହାର ପ୍ରଭାବ ଗୋଟେ ଲହରୀ ଭଳି ସାରା ଭାରତରେ କାମ କରିଛି। ପ୍ରଥମ ହେଲା ଗୋଟେ ରାଷ୍ଟ୍ରର ଆଭ୍ୟନ୍ତରୀଣ ସୁରକ୍ଷା। ଆଜି ଆମେ ଆଭ୍ୟନ୍ତରୀଣ ସୁରକ୍ଷାକୁ ଦେଖିବାକୁ ଚେଷ୍ଟା କରିବା, ଯଦି ଦେଖିବା ଆମେ ଭିତରକୁ କିଛି ନଜର ପକାଇବା, ତ ଆମେ କହିବା ଯେ ଭାରତର ଆଗରୁ ଯାହା ଥିଲା ଇତିହାସରେ ଯେଉଁ ଅସୁରକ୍ଷିତ ଭାବରେ ଥିଲା ଭାରତ, ବର୍ତ୍ତମାନ ଭାରତ ଗୋଟେ ସୁରକ୍ଷିତ ବଳ ଭିତରେ ଅଛି, ତାହା ମଧ୍ୟ ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲାଗି ଆଜି, ଏବଂ ଭାଜପା ଯେଉଁଠୁ ଶାସନ କ୍ଷମତାରେ ଆସିଛି, ଏବଂ ଲୋକମାନଙ୍କର ଗୋଟେ ଆସ୍ଥା ବଢ଼ିଯାଇଛି ଯେ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଭାଜପା ହିଁ ଦେଇପାରିବ।